ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଗୋଟିଏ ଆପଣଙ୍କୁ ଏକ ଜବରଦସ୍ତ ଟପିକ୍ ବିଷୟରେ ଜଣାଇବୁ। ଯଦି ଶନିବାର ଦିନ ଆପଣମାନେ ଏହି ଗଛକୁ ଦେଖୁଛନ୍ତି, ତେବେ ଭୁଲରେ ମଧ୍ୟ ଏହି ଗଛକୁ ଛାଡ଼ନ୍ତୁ ନାହିଁ, ଯଥାଶୀଘ୍ର ଏହି ଗଛରୁ ତୋଳି ଆଣନ୍ତୁ। ଦେଖିବେ 24 ଘଣ୍ଟା ଭିତରେ ଆପଣଙ୍କର ଭାଗ୍ୟ ଚମକି ଉଠିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ଗଛ ରହିଅଛି, ଯାହାକି ସେହି ଗଛ ତାନ୍ତ୍ରିକ ଏବଂ ଗୁଣିଗାରେଡ଼ି କାମରେ ଲାଗିଥାଏ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି କିଛି ଗଛ ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ ସେଇ ଗଛ, ଯେଉଁ ଗଛ ଆମେ ଆପଣଙ୍କୁ କହିବୁ, ସେଇ ଗଛ ଭଗବାନ ଗଣେଶ ଏବଂ ପ୍ରଭୁ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆଉ ସେହି ଗଛ ହେଉଛି ଅରଖ ଗଛ। ଅରଖ ଗଛ ବହୁତ ମୂଲ୍ୟବାନ ଗଛ ହୋଇଥାଏ, କାରଣ ଏହି ଗଛର ପତ୍ର, ଫୁଲ ଏବଂ ମୂଳ ଓ ଅରଖ କ୍ଷୀରରୁ ବଶୀକରଣ ଏବଂ ଅନେକ ଗୁଡ଼ିଏ ଉପାୟ କରାଯାଇଥାଏ। ଯଦି କୌଣସି ଶତ୍ରୁ ଆପଣଙ୍କୁ ବହୁତ ହଇରାଣ କରୁଛି, ତେବେ ଆପଣ ସେହି ଶତ୍ରୁକୁ ବଶୀକରଣ ପାଇଁ ଏହି ଉପାୟଟି କରିପାରିବେ। ପ୍ରଥମେ କ'ଣ କରିବେ ନା, ଆପଣ ଏହି ଉପାୟଟି ଯେଉଁଦିନ କରିବେ, ଠିକ୍ ତା ପୂର୍ବଦିନ ଆପଣ ସେହି ଅରଖ ଗଛ ମୂଳକୁ ଯାଇ ନିମନ୍ତ୍ରଣ ଦେଇ ଆସନ୍ତୁ। ତା ପରଦିନ ଆପଣ ସେହି ଅରଖ ଗଛ ପାଖକୁ ଯାଇ ଅରଖ ପତ୍ରଟିଏ ଛିଡ଼େଇକି ଆଣନ୍ତୁ। ସେହି ଗଛର ଅରଖ କ୍ଷୀରରେ ଆପଣଙ୍କ ଶତ୍ରୁର ନାମ ସେହି ପତ୍ରରେ ଲେଖି ଦିଅନ୍ତୁ ଏବଂ ସେହି ପତ୍ରକୁ ମାଟି ତଳେ ପୋତି ଦେଇ ଆସନ୍ତୁ। ମନେ ରଖନ୍ତୁ, ଏହି ଉପାୟଟି ଆପଣ ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ତିଥିରେ ଏହି ଉପାୟଟିକୁ କରନ୍ତୁ। ଦେଖିବେ ଆପଣଙ୍କ ଶତ୍ରୁ ବଶୀଭୂତ ହୋଇଯିବ, ଆପଣଙ୍କୁ ଆଉ ଆଗ ଭଳି ହଇରାଣ କରିବ ନାହିଁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟଟି। ଦ୍ୱିତୀୟ ଉପାୟଟି ହେଉଛି, ଯଦି ଚାକିରି କିମ୍ବା ବ୍ୟବସାୟରେ କେହି ଆପଣଙ୍କୁ ହଇରାଣ କରୁଛନ୍ତି, ତେବେ ଅରଖ ଗଛର ମୂଳ ଟିକେ ଆଣି ବାଟି ଦିଅନ୍ତୁ। ମନେ ରଖନ୍ତୁ, ଏହି ଅରଖ ଗଛର ମୂଳକୁ ଶିଳରେ ବାଟିବେ ଏବଂ ସେହି ବଟା ଯାଇଥିବା ଅରଖ ମୂଳକୁ ଆପଣ ଅରଖ ପତ୍ରରେ ରଖି ଘିଅ ମିଶାଇ ତିଳକ ପ୍ରସ୍ତୁତ କରନ୍ତୁ ଏବଂ ସେହି ତିଳକକୁ ଆପଣ ଆପଣଙ୍କ ହାତରେ ଧରି ଯାହା ସାମ୍ନାକୁ ଯିବେ, ସେହି ବ୍ୟକ୍ତି ଯଦି ଆପଣଙ୍କୁ ଚାକିରି କିମ୍ବା ବ୍ୟବସାୟରେ ହଇରାଣ କରୁଥିବେ, ତେବେ ଆପେ ଆପେ ସେହି ବ୍ୟକ୍ତି ବଶୀକରଣ ହେଇଯିବେ। ଆପଣଙ୍କୁ ଦେଖିବେ ଆଉ ଆଗ ଭଳି ହଇରାଣ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ତୃତୀୟ ଉପାୟଟି। ଯଦି ଆପଣମାନେ ଅରଖ ଗଛର ମୂଳରୁ କିଛି ଅଂଶ ଆଣି ଆପଣ ସେହି ତାବିଜରେ ପୂରାଇ କଳା ସୂତାରେ ଆପଣମାନେ ଆପଣଙ୍କ ଗଳାରେ ଧାରଣ କରିବେ କିମ୍ବା ଆପଣଙ୍କ ବାହୁରେ ଆପଣ ଧାରଣ କରିବେ, ତେବେ ଦେଖିବେ କୌଣସି ବି ତାନ୍ତ୍ରିକ ପ୍ରୟୋଗ ଆପଣଙ୍କ ଉପରେ ଆଉ କାମ କରିବ ନାହିଁ। ଏଥିପାଇଁ ଆପଣ ନିଶ୍ଚିନ୍ତ ଏହି ତାବିଜ ଧାରଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଉପାୟଟି। ଆଉ ଏହି ଉପାୟଟି ହେଉଛି, ଗୋଟିଏ ମୁଦ୍ରା, ଗୋଟିଏ ସୁପାରି ଏବଂ କିଛି ଜଳ ନେଇ ଆପଣ କୌଣସି ଏକ ଧଳା ଅରଖ ଗଛ ମୂଳରେ ସେହି ଜଳକୁ ନେଇ ଢାଳି ଦେଇ ଆସନ୍ତୁ। ଏହା ସହ ଆପଣ କେଉଁ ସମସ୍ୟା ପାଇଁ ଏହି ପ୍ରୟୋଗଟି କରୁଛନ୍ତି, ତାହା ସେହି ଧଳା ଅରଖ ଗଛ ପାଖରେ ମନେ ମନେ କହିଦିଅନ୍ତୁ। ମନେ ରଖନ୍ତୁ, ଶୁକ୍ରବାର ଦିନ ହିଁ କହିବେ, କାରଣ ଏହି ଉପାୟଟିକୁ ଆପଣ ଶନିବାର ଦିନ ହିଁ କରିବେ। ସେଥିପାଇଁ ଶନିବାରର ପୂର୍ବ ଦିନ ଆପଣ ଜଳ ଓ ମୁଦ୍ରା ଏବଂ ସୁପାରି ନେଇ ଗଛ ମୂଳରେ ଢାଳିବେ। ତା ସହ ସେହି ଧଳା ଅରଖ ଗଛ ପାଖକୁ ଯାଇ ସେହି ଗଛରେ ଫୁଲ ସହ ଲାଗିଥିବା ପତ୍ରଟିଏ ଛିଡ଼େଇକି ନେଇ ଆସନ୍ତୁ। ଶନିବାର ଦିନ ଆପଣ ପାଖରେ ଥିବା ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କ ଚରଣରେ ଥିବା ସିନ୍ଦୁରକୁ ଆଣି ସେହି ପତ୍ରରେ ଆପଣ ଆପଣଙ୍କୁ ଯେଉଁ ବ୍ୟକ୍ତି ହଇରାଣ କରୁଥିବେ, ସେହି ବ୍ୟକ୍ତିଙ୍କର ନାମ ଲେଖି ଦିଅନ୍ତୁ ଏବଂ ସେଇ ଯେଉଁ ଫୁଲ ଆଣିଥିବେ ଅରଖ ଗଛରୁ, ଫୁଲକୁ ମଧ୍ୟ ସେଇ ପତ୍ର ମଧ୍ୟରେ ରଖି ଏକ ଲାଲ ସୂତାରେ ବାନ୍ଧି ଦିଅନ୍ତୁ। ଏହାପରେ କୌଣସି ଏକ ସ୍ଥାନକୁ ଯାଇ ମାଟି ତଳେ ପୋତି ଦିଅନ୍ତୁ। ଏହି ଉପାୟଟି ଆପଣ ଶନିବାର ଦିନ ହିଁ କରିବେ। ଏହି ଉପାୟଟି ବହୁତ ବଡ଼ ପ୍ରଚଣ୍ଡ ଏବଂ ଶକ୍ତିଶାଳୀ ବଶୀକରଣ ଉପାୟ ଅଟେ। ଏହି ଉପାୟଟିକୁ ଆପଣ ଶନିବାର ଦିନ କରିକି ହିଁ ଥରେ ଦେଖନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ ଜଣେଇବାକୁ ଚାହିଁବି ଯେ ବହୁତ ଲୋକ ଅଛନ୍ତି ଶନିବାର ଦିନ ଶନି ମନ୍ଦିର ଦର୍ଶନ କରିବାକୁ ଯାଇଥାନ୍ତି, କିନ୍ତୁ ଏହି କଥା ତାଙ୍କୁ ଜଣା ନଥାଏ ଯେ ଶନିବାର ଦିନ ରାଶିର ପ୍ରୟୋଗ ଆପଣମାନେ ଆଦୌ କରନ୍ତୁ ନାହିଁ। ରାଶି ତେଲ ଶନିବାର ଦିନ ଆପଣ କିଣନ୍ତୁ ନାହିଁ କିମ୍ବା ରାଶି ଲଡ଼ୁ ଆପଣ ଶନିବାର ଦିନ କିଣନ୍ତୁ ନାହିଁ। ଅନେକ ଲୋକ କ'ଣ କରନ୍ତି ନା ଶନି ମନ୍ଦିରକୁ ଯାଆନ୍ତି, ଶନି ମନ୍ଦିରରୁ ରାଶି ତେଲର ଦୀପ କିଣିଥାନ୍ତି ଏବଂ ଲଡ଼ୁ, ରାଶିର ଲଡ଼ୁ କିଣିକି ଭଗବାନଙ୍କୁ ପ୍ରସାଦ ଆକାରରେ ଭୋଗ ଲଗେଇଥାନ୍ତି। କିନ୍ତୁ ଏମିତି କରିବା ଆଦୌ ଠିକ୍ ନୁହେଁ। ଶନିବାର ଦିନ ଆପଣ ରାଶି ତେଲର ଦୀପ ଲଗାନ୍ତୁ, ଭୋଗ ଲଗାନ୍ତୁ, କିନ୍ତୁ ଶନିବାର ଦିନ ଆପଣ ଏହାକୁ କ୍ରୟ କରନ୍ତୁ ନାହିଁ। ଆପଣ କ'ଣ କରନ୍ତୁ ନା ଶନିବାର ଦିନର ପୂର୍ବ ଦିନ ମାନେ ଶୁକ୍ରବାର ଦିନ ଆପଣ କିଣିକି ଆଣିକି ଆପଣଙ୍କ ଘରେ ରଖିଦିଅନ୍ତୁ। ଯେତେବେଳେ ଆପଣ ଶନି ମନ୍ଦିର ଯାଉଛନ୍ତି, ଆପଣଙ୍କ ଘରୁ ସେହି ରାଶି ତେଲର ଦୀପ ଏବଂ ରାଶି ଲଡ଼ୁ ନେଇ ଆପଣ ମନ୍ଦିରକୁ ଯାଆନ୍ତୁ। କିନ୍ତୁ ମନେ ରଖନ୍ତୁ, ଶନିବାର ଦିନ ରାଶି ଜାତୀୟ ଦ୍ରବ୍ୟ ଆପଣ ଆଦୌ କିଣନ୍ତୁ ନାହିଁ। ଏହା ଆପଣଙ୍କୁ ଘୋର ବିପଦ ଆଣିପାରେ। ଆଜିର ଭିଡ଼ିଓରେ କୁହାଯାଇଥିବା ଉପାୟଗୁଡ଼ିକୁ ଶନିବାର ଦିନ ହିଁ ପ୍ରୟୋଗ କରନ୍ତୁ। ଘର ସାମ୍ନାରେ ଅରଖ ଗଛ ରହିଲେ ତାହା ଅତ୍ୟନ୍ତ ଭଲ ହୋଇଥାଏ ଏବଂ ଶୁଭ ମଧ୍ୟ ହୋଇଥାଏ। କୌଣସି ତନ୍ତ୍ରମନ୍ତ୍ର କି କଳା ଯାଦୁ ଯଦି କୌଣସି ଲୋକ ଆପଣଙ୍କ ଉପରେ କରିଥାଏ, ତେଣୁ ଘର ସାମ୍ନାରେ ଆପଣଙ୍କର ଯଦି ଅରଖ ଗଛ ରହିଥାଏ, ସେହି କଳା ଯାଦୁ ଆପଣଙ୍କ ଉପରେ କାମ କରିନଥାଏ। ତେଣୁକରି ଆପଣମାନେ ଆପଣଙ୍କ ଘର ସାମ୍ନାରେ ଏକ ଅରଖ ଗଛ ନିଶ୍ଚୟ ଲଗାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ।